ଶିକାରୀ ଧନୁତୀର ଧରି ବୁଲୁଥିଲା। ବୁଲୁ ବୁଲୁ ଚୁନୁ ଚଢ଼େଇକୁ ଦେଖିଲା। ତହୁଁ ସେ ଦୂରରୁ ତୀର ମାରିଦେଲା। ଚୁନୁ ଚଢ଼େଇ ଜୀବନ ବିକଳେ ଉଡ଼ି ପଳାଇଥିଲା। ସେତେବେଳକୁ ତାର ଇକୁ ବୁଢ଼ିଆଣୀ କଥା ମନେ ପଡ଼ିବାରୁ ସେ ସେହି ଭଙ୍ଗା ଘର ମଧ୍ୟକୁ ଉଡ଼ି ଉଡ଼ି ଆସି ପଶିଗଲା। ପରେ ସବୁ କଥା ଇକୁ ବୁଢ଼ିଆଣୀ ଓ ତାର ସାଥୀଙ୍କୁ କହିଲା। ସବୁ ଶୁଣି ଇକୁ ତାର ସାଥୀଙ୍କ ସହିତ ଶିକାରୀଟି ଖୋଜି ଖୋଜି ଆସି ସେଠାରେ ପହଞ୍ଚିଗଲା। ସେ ଭଙ୍ଗା ଘର ଆଡ଼କୁ କିଛି ଦୂରରୁ ଚାହିଁଲା। ବୁଢ଼ିଆଣୀ ବସା ସବୁ ହୋଇଥିବାର ଦେଖି ଭାବିଲା, ଏଠି ତ ଜାଲ ଗୁଡ଼ାକ ଅଛି, ଚଢ଼େଇ ଯାଇଥିଲେ ତ ଛିଣ୍ଡି ଯାଇଥାନ୍ତା, ଜଣା ପଡ଼ିଥାନ୍ତା। ତେଣୁ ଚଢ଼େଇ ଏ ଭଙ୍ଗା ଘରକୁ ଯାଇନାହିଁ ବୋଧହୁଏ। ଏହା ଭାବି ଅନ୍ୟ ଆଡ଼େ ଖୋଜିବାକୁ ପଳାଇଲା। ପରେ ଚୁନୁ ବାହାରକୁ ଆସିଲା। ଇକୁ ବୁଢ଼ିଆଣୀ ଓ ତାର ସାଙ୍ଗସାଥୀଙ୍କୁ ଧନ୍ୟବାଦ ଦେଇ କହିଲା, ତୁମ ପାଇଁ ଆଜି ମୋର ଜୀବନ ବଞ୍ଚିଗଲା। ବୁଢ଼ିଆଣୀମାନେ କହିଲେ, ଶରଣାଗତଙ୍କୁ ରକ୍ଷା କରିବା ତ ଆମର କର୍ତ୍ତବ୍ୟ।